ଆଲୋ ଉପରକୁ କଣ ନେଇଛୁ? ଉପରେ କଣ ଅଛି? ମତେ ତ କାହିଁ କିଛି ଦେଖା ଯାଉନି। ଆଲୋ ବୋଉ, ତୁ କେତେବେଳେ ଆସିଲୁ? ତୁ ତ ଉପରକୁ ଅନେଇଛୁ, ତୁ କେମିତି ଜାଣିବୁ ମୁଁ କେତେବେଳେ ଆସିଲି? ଏଇଠି ବସେ, ମୋର ତ ସହିତ ଗୋଟେ କଥା ଅଛି। କଥା? କି କଥା? ବସୁନ। ହଁ ହଁ, ବସିଛି ବସିଛି। ହଁ କହ। ମୁଁ କଣ କହୁଥିଲି କି? ରହ ରହ, ମତେ ଆଗେ ତୁ କହ, ତୁ ଉପରକୁ ଅନେଇକି କଣ ଦେଖୁଥିଲୁ? ଦେଖୁନଥିଲି ଲୋ ବୋଉ, ଭାବୁଥିଲି। ଭାବୁଥିଲୁ? କଣ ଭାବୁଥିଲୁ? ସେଇ କଥା ବା ମୁଁ କହୁଛି। ହଁ କହ କହ। ଇଏ କଥା କଣ କି, ରାକ୍ଷୀ ପୂର୍ଣ୍ଣମୀ ତ ଆସିଲାଣି, ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିକି କଣ ମାଗିବି ସେଇ କଥା ବସିକି ଭାବୁଥିଲି। ତାହେଲେ ଉପରେ କଣ ଅଛି? ତୁ ଆଉ ଜହ୍ନ ତାରା ମାଗିବୁନି ତ? ଆଲୁ ଆଲୁ, ମୋର ଗୋଟିଏ ବୋଲି ପୁଅଲୋ, ସିଏ ତୋ ପାଇଁ ଜହ୍ନ ତାରା ଆଣିକି ଦେଇପାରିବନି। ସବୁବେଳେ ଗୋଟେ ତ ଅଧିକା କଥା। ମୁଁ ଉପରକୁ ଅନେଇକି ଭାବୁଥିଲି। ଓହୋ, କଣ ଭାବିଲୁ ମାଗିବୁ ବୋଲି? ମୁଁ ଭାବୁଥିଲି ଭାଇକୁ 10-15 ହଜାର ଟଙ୍କା ମାଗିବି, ଆଉ ସେଇ ପଇସାରେ ଘରକୁ ଗଲାବେଳେ ପ୍ରେସର କୁକର ଗୋଟେ, ଆଉ ଗ୍ରାଇଣ୍ଡର ଗୋଟେ, ଆଉ ଚେୟାର ଦିଟା ନେଇକି ଯିବି। କଣ 10-15 ହଜାର ଟଙ୍କା ମାଗିବୁ? ଛି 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 ଛି, ତତେ ଖରାପ ଲାଗୁନି ନା? ଆଲୋ ଚେୟାର ଦିଟା, ପ୍ରେସର କୁକର ଆଉ ଗ୍ରାଇଣ୍ଡର, ଏଇଗୁଡା ଆମ ଜ୍ୱାଇଁ ପୁଅକୁ କହିଲେ ଯାଇ ଆସିବନି, ଆଉ ତୁ ତ ଭାଇ ପଇସାରେ ନେଇକି ଯିବୁ। ଆଉ କଣ ମାଗୁନୁ? ଆଉ କଣ ମାଗିବି? କେତେ ଭାବି ଭାବି ମୋର ଏଇ 3ଟା ଜିନିଷ ମନେ ପଡିଲା। ଆଉ କଣ ମାଗିବି? ତୁ ତ ଭାଇକୁ ଆଉ ଗୋଟେ ସୁନା ହାର ମାଗୁନୁ। କଣ ସୁନା ହାର? ସୁନା ହାର ସେ ଦବଟି? ଦବନି କାହିଁକି ବା? ତା ମାଇପ ତ ପୁଣି ସୁନାର ଗୋଟେ ହାର ପକେଇଛି, 2ଟା ସୁନାର କାନଫୁଲ ଝୁଲେଇଛି, ଆଉ ତୁ ତ କିଛି ପିନ୍ଧିନୁ, ଆଉ ତ କାହିଁ ଦବନି? ହେଲେ ବୋଉ, ସେ ବା ସୁନା ହାର, ସୁନା କାନଫୁଲ ଭାଉଜ ତା ବାପ ଘରୁ ଆଣିଥିଲା, ଭାସିଗଲା ସେଇଠୁ। ଭାଉଜ କଣ ସୁନା ହାର ମତେ ଦବ ବୋଲି ରାଜି ହବ? ଆଲୋ ତତେ କଣ ତୋ ଭାଉଜ ଦଉଛି? ତତେ ତ ତୋ ଭାଇ ଦଉଛି, ଆଉ ତୁ କାହିଁକି ତା କଥା ଚିନ୍ତା କରୁଛୁ? ହେଲେ ଭାଉଜ ଯଦି ଜାଣିବ, ସେ ତ ଜମା ଦବନି, ମନା କରିଦବ ଭାଇକି। ଆଲୋ ପାଗିଲଟା କିଲୋ, ତୁ ଯାଇକି ତୋ ଭାଇକୁ ଚୁପ୍ କିଣି କହିବୁ ହେଲା, ଯେମିତି ତୋ ଭାଉଜ ନ ଜାଣିବ। ମୋର ବି ସୁନା ହାର ପକେଇତେ ମନ ଅଛି। ହଉ, ମୁଁ ଭାଇକୁ କହିବି, ଦେଖିବା କଣ କହୁଛି। ଆଲୋ କହୁଛି କଣ, ତୁ ତ ଡାଇରେକ୍ଟ କହିବୁ, ମତେ ଯଦି ତୁ ସୁନା ହାର ଦବୁ ତାହେଲେ ମୁଁ ଏଇ ଘରୁ ଯିବି, ନହେଲେ ମୁଁ ଜମା ଯିବିନି। ସେ ତ ବଳେ ଆଣିକି ଦବ ତତେ ଆଉ। ମୋର ସୁନା ହାର ଆସିବ। ଖେଚଡ ଟକଳି ଖଣ୍ଡକ ଦିନେ କଣ ରୋଷେଇ କରିଦେଲା, ଘରଟା ଯାକର ସବୁ ଆଳୁକୁ ପକେଇ ଦେଇକି ସାରିଦେଲା। ଏଟା ଚିକେନ ତରକାରୀ କରୁଥିଲା ନା ଆଳୁ ତରକାରୀ କରୁଥିଲା କେଜାଣି? ଆଉ ଗୋଟେ ମରଦକୁ ମୁଁ 9ଟା ବେଳୁ ପଠେଇଲିଣି ଆଳୁ ଆଣିବା ପାଇଁ। ଆଳୁ ତ ଆଳୁ, ଆଳୁର ଚୋପା ବି ଦର୍ଶନ ନାହିଁ। ଏ ଲୋକ ଖଣ୍ଡକ ଆଳୁ ଆଣିତେ ଯାଇଛି ନା ଆଳୁ ସହିତ ବିକ୍ରି ହବା ପାଇଁ ଯାଇଛି? ସକାଳଠୁ ମତେ ଭୋକ ଲାଗିଲାଣି, ଭାତ ଭଜା ଟିକେ ଖାଇ ବୋଲି ବସିଛି, ଆଳୁ ଆଣିତେ ଯାଇଛି ସେତେବେଳେ। 9ଟା ବେଳୁ ଆଳୁ ଆଣିବା ପାଇଁ ଗଲଣି, ଏବେ ଆସୁଛ? ଦୋକାନରେ ଆଳୁ ନ ମିଳୁ, ଏକୁ ଆଳୁ ଦରକାର ଜଲ୍ଦି ଜଲ୍ଦି। ଦୋକାନରେ ଆଳୁ ମିଳୁନି, ଆଉ ଦୋକାନଟା କାହିଁ କରୁଛନ୍ତି? ସେମାନେ କଣ ଦୋକାନଟା କରୁଛନ୍ତି ଖାଲି ଆଳୁ ବିକିବା ପାଇଁ? ଆଉ ଦୋକାନରେ ଆଳୁ ବିକିବେନି କଣ ବିକିବେ? କଣ ହେଲା, ଏମିତି ଆଁ କରିକି ମତେ ଅନେଇଛ କଣ? 9ଟା ବେଳୁ ଗଲଣି ଏଇ 2ଟା ଆଳୁ ଆଣିବା ପାଇଁ? ସେଇଟା ଆଳୁ ନୁହଁ, ସେଇଟା ସୁନା। ସେଇ 2ଟା ଆଳୁ କେତେ କଷ୍ଟରେ ମତେ ମିଳିଛି ସେଇଟା ଖାଲି ମୁଁ ଜାଣିଛି। ଏଇ 2ଟା ଆଳୁ ମତେ ହବନି, ତମେ ସବୁ କଣ ଖାଇବ? ତମେ ଆଉ ଏତେ ଆଳୁ ଖାଅନି, କମେଇ ଦିଅ। କମେଇ ଦେବି କଣ ପାଇଁ? ଆଳୁ କିଲେ 60-70 ଟଙ୍କା ଦେଇକି ଆଣିବି, ଝୁଲା ଗାଣ୍ଡିରେ ବି ପଡୁନି ସେ ଆଳୁ। କଣ ଆଳୁ କିଲୋ 60-70? ହଁ, ଏବେ ଗୋଟେ ଆଳୁକୁ 3 ବକ୍ତ କରିକି ଖାଇବ। ମୁଁ ତମକୁ ଆଉ ଏତେ ଆଳୁ ଯୋଗେଇ ପାରିବିନି। ବାଳ ଖାଇଲେ ଖାଅ, ନ ଖାଇଲେ ନାହିଁ। ଛତୁ ଭଜାରେ ଆଳୁ ପକେଇବି ନା ନାଇଁ? ଦିନ ଥିଲା କିଛି ନ ଭାବି ନ ଚିନ୍ତିକି ମନ ଇଚ୍ଛା ମୁଁ ଆଳୁ ପକଉଥିଲି, ହେଲେ ଏବେ ଦେଖ ଭାବି ଚିନ୍ତିକି ବି ଆଳୁ ପକେଇ ହୁଅନି। ଏ ଭାଇ,
କଣ ହେଲା ମାଳତୀ କହୁନୁ? ଭାଇ ମୁଁ କଣ କହୁଥିଲି କି ମାନେ କୁଆଡେ ଯାଉଛୁ କି? ମୁଁ ଏଇ ବାଡିଆଡେ ଯାଉଥିଲି, ଏଇ ଘାସ ଫାସ ଦିଟା ଆଣିବି ଗାଈ ଖାଇବ। ଓହୋ ବାଡିଆଡେ ଯାଉଥିଲେ କି? ହଁ ତୁ କଣ କହିବା କଥା କହୁନୁ? କହିବି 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 କଣ ହଉଛି କହୁନୁ? ମୁଁ ଟିକେ ଦେଖିଲୁ ଭାଉଜ ଆସୁନି ତ, ସିଏ ଯଦି ଜାଣିବ ସୁନା ହାର ନା ଗେଣ୍ଠାଟେ ଦବ, ମୁଁ ଟିକେ ଦେଖି ଆସେ। ନା କାଇଁ କୁଆଡେ ତ ଦେଖା ଯାଉନି। ଏଇଟା ଠିକ ସମୟ, ଏବେ କହିଦିଏ। କଣ କହିବା କଥା କହୁନୁ? ଆମ ଚାରିପଟେ ବୁଲୁଛୁ କଣ? ଖରା ବଢୁଛି ଆଉ ମୁଁ ଯିବି ବାଡି ଆଡକୁ। ହଁ କହୁଛି। ମୁଁ କଣ କହୁଥିଲି କି ଆଉ 7-8 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି। ହଁ ମୁଁ କଣ କହୁଥିଲି କି ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି, ଆଉ ତୁ ମତେ କିଛି ଦବୁନି କି? ଓହୋ ଏଇ କଥା। ହଁ ନବୁ ଆଉ ନେବି କଣ ଯେ, ତୁ ତ ସବୁ ବର୍ଷ ଦଉଛୁ, ଯାହା ବି ଦଉଛୁ ମୁଁ କଣ ତତେ ମନା କରୁଛି? ତୁ ଯାହା ବି ଦଉ ମୁଁ ତାକୁ ରଖିଦିଏ। ହେଲେ କଣ କହୁନୁ? ହେଲେ ଏଥର ମୁଁ ମୋ ଆଡୁ ଗୋଟେ ଜିନିଷ ମାଗିବି, ଆଉ ତୁ ଦବୁ। ମାଗିବୁ? ଆଉ ମାଗୁନୁ, କଣ ମାଗିବୁ? ସତରେ କହିବି ତ? ହଁ ସତରେ କହ। ସତରେ କହିବି ତ? ପୁରା ପକ୍କା ତ? ହଁ ପକ୍କା ପ୍ଲାଷ୍ଟର ସବୁ, କହ। ମାଲୋ ଏ ଚଣ୍ଡୀ ଖଣ୍ଡକ କୋଉଠି ଆସୁନି ତ? କୋଉ ପଟରୁ ବି ଯଦି ଏକଥା ତା କାନରେ ପଡିଗଲା ନା, ଗୋଟା ଗିଳି ଦବ ମତେ। କହୁନୁ ସେମିତି ପଛକୁ କଣ ଅନଉଛୁ? ନାଇଁ ମାନେ ମୁଁ କଣ ଦେଖୁଥିଲି କି ମାନେ ମୁଁ ଦେଖୁଥିଲି ମାନେ ଓହୋ କଣ ମାଗିବା କଥା ମାଗୁନୁ, ପଛରେ ତୁ ମାନେ କଥା କହିବୁ। ମୁଁ କଣ କହୁଥିଲି କି ସବୁ ବର୍ଷ ମତେ କିଛି ନା କିଛି ତ ଦଉ, ହେଲେ ଏଥର ମତେ ଗୋଟେ ସୁନା ହାର ଦବୁ, ଠିକ ଭାଉଜ ଭଳିଆ। କଣ ସୁନା ହାର? କଣ ହେଲା, ଭାଉଜ ତ ପିନ୍ଧୁଛି ମୁଁ ବି ପିନ୍ଧିବି। ତୋ ଭାଉଜ ବା ସେଟା ତା ବାପ ଘରୁ ଆଣିଥିଲା, ମୁଁ କଣ ତାକୁ ଦେଇଥିଲି? ହଁ ମୁଁ ଜାଣିଛି ସେ ତା ବାପ ଘରୁ ଆଣିଥିଲା, ତ କଣ ହେଇଗଲା, ମୁଁ ତତେ ମାଗୁଛି। ମୁଁ ଜାଣିନି, ମୋର ସେଇଟା ଦରକାର ମାନେ ଦରକାର। ଯଦି ଏଇ ରାକ୍ଷୀ ପୂର୍ଣ୍ଣିମାରେ ତୁ ମତେ ସୁନା ହାର ନ ଦଉ, ତୋ ଘରକୁ ତ ମୁଁ ଆଉ ଜୀବନ ସାରା ଜମା ଆସିବିନି। ମନେ ରଖିଥା, କେବେ ବି ଆସିବିନି ଆଉ।